ଗଜପତି ଜିଲ୍ଲାକୁ ମିଳିଛି ସମ୍ମାନ। ଗଜପତି ଜିଲ୍ଲା ଟାଇକୋଣ୍ଡୋ ଏକାଡେମୀ 52 ମେଡାଲ ଓ କପ୍ ଆଣି ୱିନର୍ସ ଅଫ୍ ହୋଇଛନ୍ତି। ଟାଇକୋଣ୍ଡୋ ଆସୋସିଏସନ୍ ବ୍ରହ୍ମପୁର ଆନୁକୂଲ୍ୟରେ 2 ଦିନ ବ୍ୟାପୀ ଏହି ରାଜ୍ୟସ୍ତରୀୟ ଓପେନ୍ ଟାଇକୋଣ୍ଡୋ ଚମ୍ପିୟନସିପ୍ 2020 ଆୟୋଜିତ ହୋଇଥିଲା। ଦେଖନ୍ତୁ, ଆମର ଟାଇକୋଣ୍ଡୋ ବ୍ରହ୍ମପୁର ଦ୍ୱାରା ଏକ ଦ୍ୱିତୀୟ ଥର ଏଇଟା ଆମର ଓପନ୍ ଷ୍ଟେଟ୍ ଲେବୁଲ୍ ଟାଇକୋଣ୍ଡୋ ଚମ୍ପିୟନସିପ୍ ଆୟୋଜିତ କରାଯାଇଥିଲା। ଯେଉଁଟାକି ହିଲ୍ ପାଟନା ଡାଟାବେସ୍ ସ୍ତରରେ ବିଜୁ ପଟ୍ଟନାୟକ ସଂସ୍କୃତି ଭବନରେ ହୋଇଥିଲା 4-5 ତାରିଖରେ। ଏଥିରେ ଆମ ଜିଲ୍ଲାରୁ ପ୍ରାୟ ଅରାଉଣ୍ଡ 52 ମେମ୍ବର୍ସ ବା 52 ପ୍ଲେୟର୍ସ ସେମାନେ ଯାଇକି ଖେଳିଥିଲେ ଏବଂ ସେମାନେ ବହୁତ ଆଗରୁ ଏଠି ବହୁତ କଷ୍ଟ କରିଥିଲେ ଏବଂ ବହୁତ ପରିଶ୍ରମ କରିଥିଲେ। ସେ ପରିଶ୍ରମର ଫଳ ସେମାନେ ପାଇଛନ୍ତି। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏଇ ଯେଉଁ କଳାଟାକୁ ଆମେ ବହୁତ ଆଦୃତ କରିବାକୁ ଚାହୁଁଛୁ, ଏହି କଳା ଅଧିକ ଆଦୃତ କରିବା ସହିତ ପ୍ରତ୍ୟେକ ପିଲା କିନ୍ତୁ ନିଜର ସୁରକ୍ଷା, ଦେଶର ସୁରକ୍ଷା ଏବଂ ସମାଜର ସୁରକ୍ଷା କରିପାରିବ, ସେ ଉଦ୍ଦେଶ୍ୟ ଆମର ରହିଛି। ସୁସ୍ଥ ସମାଜ ଗଠନ କରିବା ଆମର ମୁଖ୍ୟ ଲକ୍ଷ୍ୟ। ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଗଜପତି ଜିଲ୍ଲା ଟାଇକୋଣ୍ଡୋ ଏକାଡେମୀ ଅଂଶଗ୍ରହଣ କରି ସ୍ପ୍ରିଙ୍ଗରେ 12 ସ୍ୱର୍ଣ୍ଣ, 14 ରୌପ୍ୟ ଓ 26 କାଂସ୍ୟ ମେଡାଲ ଜିତିଥିବା ବେଳେ ଉତ୍ସରେ 4 ଅଂଶଗ୍ରହଣ କରି 3 ସ୍ୱର୍ଣ୍ଣ ଓ 1 ରୌପ୍ୟ ମେଡାଲ ଜିତିଥିଲେ। ଆମେ ଯାଇଥିଲୁ ଟାପ୍ ଟେଷ୍ଟକୁ, ଯୋଉଟାକି 19 ଡିଷ୍ଟ୍ରିକ୍ଟରୁ ପିଲାମାନେ ଆସିଥିଲେ, ଯୋଉଟାକି ଟାଇକୋଣ୍ଡୋ ଆସୋସିଏସନ୍ ବ୍ରହ୍ମପୁର ଦ୍ୱାରା ଆୟୋଜିତ ହୋଇଥିଲା। ଆମ ଗ୍ରୁପ୍ ସେଇଠି ଯାଇଥିଲା ଆମ ଗଜପତିକୁ ରିପ୍ରେଜେଣ୍ଟ କରିବା ପାଇଁ। ଆମେ ସେଇଠି ରନର୍ ଅପ୍ ପ୍ରାଇଜ୍ ମିଳିଲୁ, ମୋଷ୍ଟ ଅଫ୍ ଦ ଗୋଲ୍ଡ ମେଡାଲ୍ସ ପାଇଲେ, ଯୋଉମାନେ କି ଆମ ପିଲାମାନେ ଗୋଲ୍ଡ ମେଡାଲ୍ସ ପାଇଛନ୍ତି ସେଇପାଇଁ ଆମେ ଟ୍ରଫି ପାଇଲୁ। ଆମେ ଚାହୁଁଛୁ କି ଆମେ ଏମିତି ହିଁ ବହୁତ ସାରା ଟ୍ରଫି ସେମିତି ୱିନ୍ କରିବୁ, ଆମର ଗଜପତି ଓ ପିଲାମାନଙ୍କ ନାଁ ଆଉ ଆମ ସାର୍ ମାନଙ୍କର ନାଁ, କାର୍ତ୍ତିକ ସାର୍, ନାଗେଶ ସାର୍, ରାଜୁ ସାର୍, ସମସ୍ତଙ୍କ ନାଁ ରଖିବ। ସେ ଗଜପତିର ଓପେନ୍ ଟାଇକୋଣ୍ଡୋ ଚମ୍ପିୟନସିପ୍ ପାଇଁ ଯାଇଛନ୍ତି, ମାନେ ସେଥିରେ ମୋ ଝିଅ ସିଲଭର ମେଡାଲ ପାଇକି ଆସିଛି। ଆଉ ଯାହା ବି ଆମର ଏଠୁ ଗଜପତି ପିଲାମାନେ ଯାଇଛନ୍ତି, ବହୁତ ସୁବିଧା ମାନେ ଭଲସେ ଖେଳିକି ଆସିଛନ୍ତି, ସମସ୍ତେ ପାଇଛନ୍ତି ସବୁ ପଦକ। ଆଉ ସେଥିରେ ମୁଁ ଯାହା ବି ସବୁ ପ୍ୟାରେଣ୍ଟସ୍ ବହୁତ ଖୁସି। ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାଟି ବ୍ରହ୍ମପୁର ହିଲ୍ ପାଟଣା ଟାଟା ବେଞ୍ଚରେ ଥିବା ବିଜୁ ପଟ୍ଟନାୟକ ସଂସ୍କୃତି ଭବନରେ ଆୟୋଜିତ ହୋଇଥିବା ବେଳେ ମୁଖ୍ୟ କୋଚ୍ କାର୍ତ୍ତିକ ଚନ୍ଦ୍ର ମହାପାତ୍ର, କୋଚ୍ ରାଜୁ ପାଡ଼ାଲ ଓ କୋଚ୍ ନାଗେଶ୍ୱର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଖେଳାଳିମାନେ ଉପକୃତ ହୋଇଥିଲେ। AK14 TV ରିପୋର୍ଟିଂ, ପାରଳାଖେମୁଣ୍ଡି।